ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? କ'ଣ ମୋ ଥମ୍ବନେଲ୍ ଦେଖି କିଛି ବୁଝିପାରୁନାହାନ୍ତି? ଫୁଲ୍ କନଫ୍ୟୁଜ୍ ନା? ଚାଲନ୍ତୁ, ଏବେ ସମସ୍ତଙ୍କ କନଫ୍ୟୁଜନ୍ ଦୂର କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଚିତ୍ରାକୃତିର ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବବିତା। ସକାଳର ସବୁ କାମ ସାରିଲା ପରେ ଟିକେ ବାଲକୋନିକୁ ଯାଇଥିଲି ବସିବା ପାଇଁ। ଏତେ ସୁନ୍ଦର ପାଗ ଦେଇଥିଲା ତ ହଠାତ୍ ନଜର ପଡ଼ିଲା, ତଳେ କିଛି ପଥର ଖଣ୍ଡ ପଡ଼ିଛି। କ୍ୟାମେରା ଯେହେତୁ ଏତେ ଭଲ ନାହିଁ, ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ। ଏବେ ଯିବା, ସେ ପଥର ଖଣ୍ଡ ଗୁଡ଼ାକୁ ଆଣିବା। ଆଉ ସକାଳେ ମୁଁ ଦେଖିଥିଲି, ଏଠି 2ଟା ବାଜିଗଲାଣି ତ ପଥର ଗୁଡ଼ାକ ପୁରା ଜୋରସେ ତାତିକିରି ରହିଯାଇଛି। ଆଉ ଚାଲନ୍ତୁ, ନେଇକିରି ଯିବା ଉପରକୁ। ଏଠି ପଥର ବହୁତ ଜୋରସେ ତାତିକିରି ଥିଲା। ହାତରେ ଜମା ବି ଧରି ହେଉନଥିଲା, କାରଣ ଏତେ ଜୋରସେ ସେଇଟା ତାତିକି ଥିଲା ଯେ ମୁଁ ତାକୁ ଏଠୁ ଜଲ୍ଦି ଜଲ୍ଦି ନେଇଯାଉଥିଲି, କେମିତି ପାଣିରେ ଭଲସେ ଧୋଇଦେବା। ହଉ, ଦେଖନ୍ତୁ, ଏଠି ପାଣି ଧୋଇ ସାରିଲା ପରେ ପଥରରୁ ଟିକେ ଧୂଆଁ ଧୂଆଁ ବାହାରୁଥିଲା। ଏତେ ଜୋରସେ ପଥର ତାତିକି ଅଛି। ପଥର ଖଣ୍ଡଟିକୁ ବହୁତ ଭଲସେ ଧୋଇ ସାରିଲା ପରେ ଏଠି ତାକୁ ଟିକେ ମୁଁ ସଫା କପଡ଼ାରେ ପୋଛି ଦେଉଛି, ସବୁ ପାଣି ଯେମିତି ତା ଦେହରୁ ଶୁଖିଯିବ, ଟିକେ ବି ପାଣି ଲାଗିବନି। ଦେଖନ୍ତୁ, ଏବେ ପଥର ମୋର ରେଡ଼ି ହେଇଗଲା। ତ ଏବେ ଟ୍ରେଣ୍ଡିଙ୍ଗରେ କ'ଣ ଆସିବ ଫେଷ୍ଟିଭାଲ୍ ଦେଖିବା। ଆଗକୁ ଆସୁଛି ଜୁନ୍ 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା। ତେବେ ଏବେ ତ ଆପଣମାନଙ୍କର କନଫ୍ୟୁଜନ୍ ଧୀରେ ଧୀରେ ଦୂର ଟିକେ ଟିକେ ହେଇଯିବଣି ଯେ ଏ ପଥରରେ କ'ଣ ବନେଇବ। ଏଠି ମୁଁ ସବୁ କିଛି ସଜେଇକି ଥୋଇ ଦେଉଛି, ଯାହା ମୋର ଦରକାର। ଫାଷ୍ଟ ପଥରରେ ଆମେ ଜେସୋ ଆପ୍ଲାଏ କରିବା। ଜେସୋକୁ ବହୁତ ଭଲସେ ଆପ୍ଲାଏ କରିବା, କାରଣ ପଥରରେ ବହୁତ ଛୋଟ ଛୋଟ ହୋଲ୍ ଥାଏ। ସେଗୁଡ଼ାକ ଆମେ ଭଲସେ କଭର୍ ଅପ୍ କରିବା। ଏଠି ଜେସୋ ଆପ୍ଲାଏ କରିସାରିଲା ପରେ 2 ମିନିଟ୍ ତାକୁ ଭଲସେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଧୂଳି ମାଟି ହେଇ ପଡ଼ିଥିବା ଜିନିଷକୁ ବି କେତେ ସୁନ୍ଦର ବନାଯାଇପାରେ, ଆମେ ନେକ୍ସଟ ପାର୍ଟରେ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।